ମାନବ ସମାଜର ସେବା ପାଇଁ ଉତ୍ସର୍ଗୀକୃତ ତାଙ୍କ ଜୀବନ ଆଉ ତାଙ୍କ ଜୀବନ ହିଁ ପାଲଟିଛି ଉତ୍ସର୍ଗ ଓ ତ୍ୟାଗର ଅନ୍ୟ ନାମ। ବୟସର ସାୟାହ୍ନରେ ବି ସମାଜ ସେବାରେ ବ୍ରତୀ ସମାଜର କଲ୍ୟାଣ ପାଇଁ ଦାନ କରିଚାଲିଛନ୍ତି ନିଜର ସବୁକିଛି, ଶ୍ରମ, ଅର୍ଥ ଆଉ ଏବେ ବାସସ୍ଥାନ। ତାଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ସମ୍ବଲପୁର ସହରର ଜଣାଶୁଣା ଡାକ୍ତର ତଥା ସମାଜସେବୀ ନାରାୟଣୀ ପଣ୍ଡା। ଘରଟା ଆଜ୍ଞା ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜର ଝିଅମାନଙ୍କର ଲାଗି ହଷ୍ଟେଲ କରିବାର ଲାଗି ଦିଆହେଇଛି। ଏଇଟା ଇଚ୍ଛାଟା କାଣ କି ଆଗରୁ ଗୋଟେ ସ୍କୁଲ କରିମି ବୋଲି ଭାବିଥିଲୁ, କିନ୍ତୁ ସ୍କୁଲଟା ସୁବିଧା ନା ହେଲା ଆଜ୍ଞା। ତାପରେ ଏଇଟା ପଟେ ଘରଟେ ମୁଁ ଯାଇଛି, ଆମେ ବିକିକିରି କାଣ କରିମି, ତ କାହାର ଯଦି କାମରେ ଆସିବା। ହଷ୍ଟେଲର ବହୁତ ଦରକାର ଅଛି, ଏଥିରେ ଗାଁ ବହୁତ ପିଲା ବାହାରେ ରହିଛନ୍, ଏ ପୁରା ପଡ଼ାରେ ଅଛନ୍, ପଡ଼ାରେ କରୁଛନ୍, କାରଗର 10ଟା, କାରଗର 5ଟା, କାରଗର 4ଟା। ଏବେ ପୁଣି ଥରେ ସେ ଦାନ ପାଇଁ ଚର୍ଚ୍ଚାରେ। ନିଜେ ପଢ଼ିଥିବା ଜିଏମ୍ ବିଶ୍ୱବିଦ୍ୟାଳୟ ସମେତ ବହୁ ଶିକ୍ଷାନୁଷ୍ଠାନକୁ ତ ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କା ଦାନ କରି ଆସିଛନ୍ତି। ଏବେ ନିଜ ରହୁଥିବା ବାସଗୃହକୁ ବି ସମ୍ବଲପୁର ସରକାରୀ ମହିଳା ମହାବିଦ୍ୟାଳୟ ନାଁରେ ଦାନ ସୂତ୍ରରେ ପ୍ରଦାନ କରିଛନ୍ତି। ଡାକ୍ତର ନାରାୟଣୀ ପଣ୍ଡାଙ୍କ ଏ ଘରର ଉପର ମହଲାକୁ ଛାତ୍ରୀ ନିବାସ ଭାବରେ ବ୍ୟବହାର କରାଯିବ ଏବଂ ତାଙ୍କ ଅନ୍ତେ ପୁରା ଘରକୁ ଛାତ୍ରୀମାନେ ବ୍ୟବହାର କରିବେ ବୋଲି ସେ ଦେଇଛନ୍ତି ସମ୍ମତି। ଘରଟାରେ ଆଜ୍ଞା ଝିଅ ମାନେ ରହିବାର ଲାଗି ସୁବିଧା ବହୁତ ଅଛି, ହଷ୍ଟେଲ କରିବାରେ ବଡ଼ ବଡ଼ ହଲ୍ ଅଛି, ବଡ଼ ବଡ଼ ରୁମ୍ ଅଛି, ମାନେ ଗୋଟେ ରୁମ୍ରେ 8 ଜଣ 10 ଜଣ ରହିପାରିବେ, ଏନ୍ତା ରୁମ୍ ବଡ଼ ବଡ଼ ରୁମ୍। ହଲ୍ଟେ ତ ବଡ଼ଟେ ହଲ୍ ଅଛି, ତଳେ ବି ଗୋଟେ ହଲ୍ ଅଛି, ଏଛା ମୁଇଁ ଥିଲା ତ କେଛେନ୍ଗା ମୁଇଁ ଥିମି, ଆଉ ଏଛେନ୍ଗା ବି ସେମାନେ ରହିଗଲେଣ, 4-5 ମାସ ହେଲାଣି ରହିଲେଣି। ମାନବ ସେବା ହିଁ ମାଧବ ସେବା, ଏହାକୁ ହିଁ ଜୀବନର ବ୍ରତ କରିଛନ୍ତି ଆଉ ତାକୁ ଆଜୀବନ ପାଳନ କରିଚାଲିଛନ୍ତି। ଡାକ୍ତର ଭାବେ ତ ଲୋକଙ୍କର ସେବା କଲେ, ବାକି ସ୍ୱ ଉପାର୍ଜିତ ଧନ ସମ୍ପତ୍ତିକୁ ବି ସେ ଅନ୍ୟମାନଙ୍କ ପାଇଁ ଉତ୍ସର୍ଗ କରୁଛନ୍ତି। ବୟସ 86 ହେଲାଣି, ଏହି ବୟସରେ ସେ ନିରନ୍ତର ଜାରି ରଖିଛନ୍ତି ସେବା କାର୍ଯ୍ୟ। କେବଳ ସେତିକି ନୁହେଁ, ବିଭିନ୍ନ ସାମାଜିକ ଓ ଶିକ୍ଷାନୁଷ୍ଠାନ ସମେତ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ କମିଟି ଓ ରୋଟାରୀ କ୍ଲବ ସଦସ୍ୟ ଭାବେ ବି ପ୍ରତ୍ୟକ୍ଷ ଭାବେ କାମ କରୁଛନ୍ତି। ସମ୍ବଲପୁରରୁ ମୟୂରଞ୍ଜନ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।